ସେଇ ଭିଡ଼ିଓରେ ମୁଁ ଗୋଟେ ମାଇକ୍ ବା ଭଏସ୍ ରେକର୍ଡ଼ର ବନେଇ ଦେଖିବି, ଯେଉଁମାନେ ସେଥିରେ କେବଳ ଏଭଳିଆ ପୁରୁଣା ଇୟରକର୍ଡ଼ ଦରକାର, ଦେଖିବାର୍ତ୍ତି ପୁରୁଣା ଇୟରକର୍ଡ଼ ଦରକାର, ବା ସେଥିରେ ଯେଉଁ ମାନେ ଭାଙ୍ଗି ଯାଇଛି ଦେଖିବାର୍ତ୍ତି ତାର ମଧ୍ୟ ଯାଇଛି ଦେଖିଥିବେ ୟୁଟ୍ୟୁବରେ ବା ଅଲଗା କେଉଁ ଜିନିଷରେ ମାନେ ମାନେ ବଡ଼ ବଡ଼ ୟୁଟ୍ୟୁବର ମାଇକ୍ ବା ଭଏସ୍ ରେକର୍ଡ଼ର ଲଗେଇ ଭିଡ଼ିଓ ବନାନ୍ତି, ସେଭଳିଆ ଭଏସ୍ ରେକର୍ଡ଼ର ମାନେ ଦେଖି କେବଳ ମାନେ ଏଇ ଯେଉଁ ଇୟରଫୋନ୍ ଇୟରଫୋନ୍ ବା ଯେଉଁ ହେଡ଼ଫୋନ୍ ଯାଉଛନ୍ତି ଫାଷ୍ଟ ଏଇ ଯେଉଁ ତାର ମାନେ ଏଇଗୁଡ଼ା ଥିବା ମାନେ ଏଇ ଯେଉଁ ପିନ୍ଟା ଠିକ୍ ଥିବା ଦରକାର, ଆକୁ ମାନେ ତାର ଛିଣ୍ଡି ଯାଇଥିଲା, ମୁଁ ଆକୁ ମାନେ ଠିକ୍ କରିନି, ସୋଲିଂ କରିନିଛି, ତା ଭିଡ଼ିଓ ମଧ୍ୟ ଦେଖିନି, ତା'ପରେ ଆକୁ ଏଇଭଳି ଭାବରେ ଭାଗ ନେବା, ମାନେ ସ୍ପିକର୍ ଫିକର କିଛି କାରଣ ଆଚ୍ଛା କେଉଁ ଏଇଭଳି ଭାବରେ ଭାଗ ନେବା ସବୁଗୁଡ଼ିକ ଭାଗ ନେଲା ପରେ ଏଇ ଯେଉଁ ମାନେ ତାର ହରିକା ଅଛି ତାକୁ ମଧ୍ୟ କାଟି ଭାଗ ନେବା, ସୁଇଚ୍ରେ କିଛି କାରଣ କାଟିଦେଲି, ଆକୁ ବର୍ତ୍ତମାନ ଭାଗ ଦେଲି, ତା'ପରେ ଏଇ ଯେଉଁ ମାଇକ୍କୁ ତାକୁ ମଧ୍ୟ କାଟି ଭାଗ ନେବା, ମାନେ ଏଇ ଯେଉଁ ଇୟରକୁ ନା ଟୋଟାଲ ଭାଗ ନେବା, ମାନେ ଏଇ ଯେଉଁ ଇୟରଫୋନ୍କୁ ଭାଗ ନେଲା ପରେ ଦେଖିପାରୁଛି ଏଥିରେ ମାନେ କେତେବେଳେ ତାର ବାହାରିଛି, ମାନେ ଦେଖିବାର୍ତ୍ତି ଚାରିଟା କିମ୍ବା ଛଅଟା ଗୋଟେଟା ଇୟରଫୋନ୍ ନାହିଁ, ଯେମିତିକି ଛଅଟା ମଧ୍ୟ ତାର ଥିବ, ଏଥିରେ ଯେଉଁ ଦେଖାଯାଉଛି ଯେଉଁ କପର କଲର୍ ହେଲା ଗ୍ରାଉଣ୍ଡର, ଯେଉଁ ସ୍କାଏ କଲର୍ ଦେଖାଯାଉଛି ଲେଫ୍ଟ କିମ୍ବା ରାଇଟ୍ର, ଏଇ ଗ୍ରୀନ୍ କଲର୍ ଦେଖାଯାଉଛି ଲେଫ୍ଟ କିମ୍ବା ରାଇଟ୍ର, ଏଇ ଯେଉଁ ତାର ହେଲା ରେଡ଼୍ କଲର୍ ହେଲା ଗ୍ରୀନ୍, ଯେଉଁ ରେଡ଼୍ କଲର୍ ଯେଉଁଟା ସେଇଟା ହେଲା ମାଇକ୍ର, ଆମକୁ ଦରକାର ଏଇ ଯେଉଁ ଦୁଇଟା ତାର ମାନେ ରେଡ଼୍ କଲର୍ ଆଉ ଗୋଲ୍ଡେନ୍ କଲର୍, ସେ ତାରକୁ ଏଭଳି ଭାବେ ସାଇଡ଼୍ କରିନେବା, ସାଇଡ଼୍ କରିନେଲା ପରେ ଫାଲତୁ ଇଏକୁ କାଟିନେବା, ଲେଫ୍ଟ କିମ୍ବା ରାଇଟ୍ ଚ୍ୟାନେଲ୍କୁ କାଟିନେଲା ପରେ, ତା'ପରେ ଏଇ ଯେଉଁ ଇୟରଫୋନ୍କୁ ସାଇଡ଼୍ ରଖିବା କଥା, ତା'ପରେ ନେବା ଏଇ ଯେଉଁ ଇୟରକର୍ଡ଼କୁ, ଇୟରକର୍ଡ଼କୁ ଗୋଟିଏ ନେଲେ ହେବ, ମୁଁ ମାନେ ବାସ୍ ଏମିତି କରିବା ପାଇଁ କରୁଛି, ଇୟରକର୍ଡ଼ ନେଲା ପରେ ଏଇ ଯେଉଁ ମାଇକ୍କୁ ଖୋଲିନେବା ଏଭଳି ଭାବରେ, ଏଇ ଯେଉଁ ମାଇକ୍ର ମାନେ ଯେଉଁ ସ୍ପିକର୍ ହେଉଛି ମାନେ ଯେଉଁ ଉପର କଭର୍ଟିକୁ ଭାଗ ନେଇଛି ଆକୁ ଏଭଳି ଭାବରେ ଭାଗ ନେବା, ମାନେ ଏପଟ ସାଇଡ଼୍ରେ ମାନେ ଯେଉଁ ସ୍ପିକର୍କୁ ଟୋଟାଲି ବାହାରକୁ ଭାଗ ନେବା ଆରାମସେ, କାରଣ ସ୍ପିକର୍ ଯଦି ଭଲ ଥିବ ଖରାପ ମଧ୍ୟ ହୋଇଯିବ, ମାନେ ତାର ଛିଣ୍ଡିବା ଫଳରେ ମାନେ ଇଏ ବାହାରିଲା, ତା'ପରେ ଆକୁ ଏଭଳି ଭାବରେ ଇଏ ଜଣ୍ଟିବ ନା, ଏଭଳି ଭାବରେ ଜଣ୍ଟିଯିବ, ଜଣ୍ଟିଲା ପରେ ଇଏ ତା ଉପର ସାଇଡ଼୍ରେ ଏଭଳି ଭାବେ ଲାଗିବ ନା, ଆକୁ ଏଭଳି ଭାବରେ ଲଗେଇନେବା, ତାକୁ ଭାଗ ନେଲା ପରେ ମାନେ ଯେଉଁ ଇଏ ହେଲା ତା ମାଇକ୍ ପଏଣ୍ଟ, ମାଇକ୍ ପଏଣ୍ଟରେ ଗୋଟେ ସୁଇଚ୍ ଥାଇ ଲାଗିଛି, ସୁଇଚ୍ ଦରକାର ନାହିଁ, ବାସ୍ ମାଇକ୍ ପଏଣ୍ଟକୁ ମାନେ ତା ତାର ଦୁଇଟାକୁ ଡିସୋଲ୍ଡିଂ କରିନେବା, ଡିସୋଲ୍ଡିଂ କରିନେବା ପରେ ଯେଉଁ ରେଟ୍ ତାର ଦେଖାଉଥିଲା ପ୍ଲସ୍ ହାତ ଦେଖାଉଥିଲା ମାଇନସ୍, ସୁଇଚ୍ ସାଇଡ଼୍ ରଖିବା, ତା'ପରେ ନେବା, ତା'ପରେ ନେବା ଯେଉଁ ମାଇକ୍ର ମାନେ ଯେଉଁ ଇୟରଫୋନ୍ ଜ୍ୟାକ୍ ରହୁଛି ତାର ଦୁଇଟାକୁ ନେଲା ପରେ ଏଥିରେ ମାନେ ଯେଉଁ ଇୟରଫୋନ୍ ଇଏରେ ରହୁଥିବା ବେଳେ ଏଭଳି ଭାବେ ପୁରିନେବା, ସେପଟ ସାଇଡ଼୍ରେ ତା'ର ବାହାରି ଆସିବ ଆରାମସେ, ଏକ ଭାବରେ ଏଇଭଳି ଭାବରେ ପୁରିନେଲା ପରେ ତା'ପରେ ନେବା ଯେଉଁ ମାନେ ଇଏ ଚିମ୍ଟି ମାନେ ଟ୍ୟୁଚର୍ ଯେଉଁ ପ୍ଲସ୍ ମାଇନସ୍ ତାରକୁ ବାହାରକୁ ଭାଗ ନେବା, ବାହାରକୁ ଭାଗ ନେଲା ପରେ ଏଥିରେ ବର୍ତ୍ତମାନ ସୋଲ୍ଡିଂ କରିବା, ଏଥିରେ ବର୍ତ୍ତମାନ ସୋଲ୍ଡିଂ କରି ସୋଲ୍ଡିଂ କରିବା ପାଇଁ ମୁଁ ସୋଲ୍ଡିଂ ମାନେ ଯେଉଁ ପିସିବି ଷ୍ଟାଣ୍ଡରେ ତାକୁ ଏଭଳି ଭାବେ ଲଗେଇନେଲି, ତା'ପରେ ପ୍ଲସ୍ ସହିତ ପ୍ଲସ୍କୁ, ପ୍ଲସ୍ଟା ହେଲା ତା'ର ରେଡ଼୍ କଲର୍ ତା'ର ଆଉ ମାନେ ମାଇନସ୍ ହେଲା ତା ଗ୍ରାଉଣ୍ଡର, ମାନେ ସେଇଭଳି ଭାବରେ ଆକୁ ସୋଲ୍ଡିଂ କରିନେବି, ବର୍ତ୍ତମାନ ସୋଲ୍ଡିଂ ହେଇଗଲା, ସୋଲ୍ଡିଂ ହେଲା ପରେ ମାନେ ଏଥିରେ ପେପର୍ଟେ ଲଗେଇନେବା, ଯାହାଫଳରେ ମାନେ ଯେଉଁ ନେଗେଟିଭ ପଜିଟିଭ ତା'ର ଜଏଣ୍ଟ ନ ହୋଇକି ମାନେ କିଛି ଖରାପ ନ ହେବ, ସେଥିପାଇଁ ଆକୁ ଏଭଳି ଭାବରେ ପେପର୍ଟେ ଲଗେଇନେବା, ପେପର୍ ଟେପ୍ ଲଗେଇନେବା ପରେ ଏଥିରେ ମାନେ ଫେବିକ୍ୱିକ୍ ମଧ୍ୟ ଲଗେଇନେବା, ଯାହାଫଳରେ କି ମାନେ ଅଧିକ ମଜବୁତ ହେଇଯିବ, ଏଭଳି ଭାବରେ ଫେବିକ୍ୱିକ୍ ଲଗେଇନେବା ମଜବୁତ ଭାବରେ, ମଜବୁତ ଭାବେ ଲଗେଇ ନେଇଛି, ତା'ପରେ ନେବା ଏଇ ଯେଉଁ ମାଇକ୍ ବା ଯେଉଁ ଉପର କଭର୍ ଉପର କଭର୍ ନେଲା ପରେ ଆକୁ ମାନେ ଏଇ ଯେଉଁ ତାର ଗୋଟିକ ପଡ଼ୁକୁ ନେବା, ତା'ପରେ ଆକୁ ଭିତରେ ଏଭଳି ଭାବରେ ପୁରିନେବା ଭିତରକୁ, ତା'ପରେ ଆକୁ ମାନେ ଯେଭଳି ଭାବରେ ଆମେ ଭାଗ କରିଥିଲେ ଆକୁ ସେଭଳି ଭାବରେ ଲଗେଇନେବା, ଗୋଟା ଦେଇ ଆକୁ ମୁଁ ଏଭଳି ଭାବରେ ଲଗେଇ ନେଇଛି, ଲଗେଇ ନେଲା ପରେ ଆକୁ ମାନେ ଯେଉଁ ରବରକୁ ଆକୁ ଏଭଳି ଭାବରେ ଲଗେଇ ନେଲା ହେବ, ନ ଲଗେଇଲେ ମଧ୍ୟ ହେବ, ମୁଁ ଆକୁ ମାନେ ଆକୁ ନ ଲଗେଇବା ଫଳରେ ଏଭଳିଆ ସ୍ପଞ୍ଜ ବା ଯେଉଁ ମାନେ ଯେଉଁ କପଡ଼ା ଫପଡ଼ା ସେମାନେ ଦେଖିପାରୁଛି ମାନେ ଯେଉଁ ମାଇକ୍ରେ ଦେଖିବା ପାଇଁ ଚାହିଁବି, ଯେଉଁ ମାଇକ୍ ଦେଖିପାରୁଛି ମାଇକ୍ ଲାଗିଛି, ଆଉ ଉପରେ ଦେଖିବା ଯେଉଁ ସ୍ମୁଥ୍ ଟାଇପ୍ ରବର ଟାଇପ୍ ଅଛି ଲାଗିଛି, ଆକୁ ଲଗେଇବି, ମୁଁ ଆଗରୁ ତ ମୋ ପାଖରେ ମାଇକ୍ ନଥିଲା, ମାନେ ଯେଉଁ ଜ୍ୟାକ୍ ନା ସେଥିରେ ତାର ଲଗେଇ ମାଇକ୍ରେ ମଧ୍ୟ ବନାଉଥିଲି, ଏ ହେଲା ସେ ଯେଉଁ ମାଇକ୍ ମାଗୁଛି ଥିଲେ ବନାଉଥିଲି, ସେଥିରେ କ'ଣ ନା ଏଇ ଯେଉଁ ତାର ନା ଅଧିକ ମାନେ ମୋଟା ଟାଇପ୍ର, ସେଥିରେ ଯେଉଁ ତାର ଲାଗିଛି ବହୁତ ସରୁ ସରୁ, ସେଥିପାଇଁ ମାନେ ଅଧିକ ଆବାଜ ବା ଠିକ୍ ଠାକ୍ ଆଣିପାରିଲାନି, ମାନେ ଠିକ୍ ଠାକ୍ କାମ କରିପାରିଲାନି, ସେଥିପାଇଁ ମୁଁ ଆକୁ ଇଏ କରିନେଇଛି, ତା'ପରେ କ'ଣ କରିବା ଆକୁ ତ ଏଇଭଳି ଭାବରେ ଲାଗିଲା ନା, ଆକୁ ଏ ଯେଉଁ ମାନେ ଏଇ ଯେଉଁ ସ୍ମୁଥ୍ ଟାଇପ୍ରୁ ଏଥିରୁ କିଛି ଅଳ୍ପ ନେବା, ଅଳ୍ପ ନେଲା ପରେ ଆକୁ ଭାଙ୍ଗି ନେବା ଏଭଳି ଭାବରେ, ମାନେ ସେ ସେମିତି ସ୍ମୁଥ୍ ଟାଇପ୍ର କରିବା ପାଇଁ ଭାଙ୍ଗି ନେଲା ପରେ ଆକୁ ଏଭଳି ଭାବରେ ରଖିବା, ତା ଉପର ସାଇଡ଼୍ରେ ଏଭଳି ଭାବରେ ଗଠନେବା, ଗଠ ନେଲା ପରେ ତା'ପରେ ନେବା କପର ତାର କପର ତାରକୁ ନେଲା ପରେ ଏ ଯେଉଁ ଉପର ସାଇଡ଼୍ରେ ଏଭଳି ଭାବରେ ଟାଇପ୍ ଭାବରେ ଗୁଡ଼ି ନେବା, ମାନେ ମଜବୁତ ଭାବରେ ସେମିତି କଲେ ହେବ, ନହେଲେ ଏଥିରେ ମୁଁ ସେଥିପାଇଁ ଏଭଳି ଭାବରେ ତାରକୁ ଗୁଡ଼ି ନେଉଛି, ଗୁଡ଼ି ନେଇ ଆକୁ ଏଭଳି ଭାବରେ କରିନେଲି, ତା'ର ଯେଉଁ ସାଇଡ଼୍ କଭର୍ ଏକ୍ସଟ୍ରା ଯେଉଁ ବାହାରିଲା ତାକୁ ମୁଁ ଏଭଳି ଭାବରେ ଛିଣ୍ଡେଇ ନେଲି, ଆକୁ କାଟିନେଲେ ମଧ୍ୟ ହେବ, ଏଭଳି ଭାବରେ ଆକୁ ଛିଣ୍ଡେଇ ନେଲି, ଛିଣ୍ଡେଇ ନେଲା ପରେ ମାନେ ଆକୁ ଦେଖିପାରୁଛି ମାନେ ଏତେ ମାନେ କ୍ଲିପ୍ ଟାଇପ୍ର କିଛି ଲାଗିଥାଏ, ମାନେ ଯେଉଁ ମାଇକ୍ ହରିକା ସେଥିରେ କ୍ଲିପ୍ ଟାଇପ୍ର କିଛି ଲାଗିଥାଏ, ଯାହାଫଳରେ କି ମାନେ ମାନେ କପଡ଼ା ହରିକା ଲଗାନ୍ତି, ତାକୁ ସେଭଳିଆ ବନେଇବା ପାଇଁ ଆକୁ ଏଭଳି ଭାବରେ କାଟିନେଲି, କାଟିନେଇକି ତାକୁ ଏଗୁଡ଼ା ଭାଗ ନେଲି, ତା'ପରେ ନେଇକି ମାନେ ଟିକେ ସ୍କ୍ରାଚ୍ ଟାଇପ୍ କରିନେବା, ତା'ପରେ ମୁଁ ଯେଉଁ ମାଇକ୍ଟିକୁ ମାନେ ଏ ଯେଉଁ ରବର୍ଟିକୁ ଯେଉଁ ମାନେ ତାରଟିକୁ ଏଭଳି ଭାବେ ଲଗେଇ, ଯାହାଫଳରେ ଦେହରେ ଲଗେଇବା ପାଇଁ ଦେଖିପାରୁଛି ମୋତେ ଲଗେଇଛି, ମାନେ ଏତେ ଖାସ୍ ମଧ୍ୟ ଦେଖୁନି, ମାନେ ଦେଖାଯାଉନି, ମାନେ ଯେମିତି କେନ ଆସ ଲାଗେ, ମାନେ ଠିକ୍ଠାକ୍ କାମ ମଧ୍ୟ କରିବ, ଆକୁ ବର୍ତ୍ତମାନ ଚେକ୍ କରି ମାନେ ଏଇ ଯେଉଁ କ୍ଲିପ୍ ଲଗେଇଲେ ଡ୍ରେସ୍ ବା ମାନେ କପଡ଼ା ଲଗେଇବା ପାଇଁ ଏଭଳି ଭାବେ ଲାଗିଗଲେ ରହିଲା, ମାନେ ଏ ମାଇକ୍ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ କରି ସେୟାର୍ କରି ସମସ୍ତେ ମଧ୍ୟ ସେୟାର୍ ମଧ୍ୟ କରିବେ, ତା'ପରେ ମୁଁ ନିଜ ମାଇକ୍ ମୁଁ ଭାଗ କରିନେଲା ପରେ ତା'ପରେ ଏଇ ମାଇକ୍ ବର୍ତ୍ତମାନ ଲଗେଇବି, ଏହା ତା'ର ଯେବେ ଲଗେଇଲି, ଲଗେଇଲା ପରେ ଇଏ ହେଲା ମାନେ ଦେଖିପାରୁଛି ଆବାଜ ମଧ୍ୟ ଆସିଥିବ ପ୍ରାୟତଃ, ତାକୁ ମୁଁ ମାନେ ମାନେ ଏଇ ଯେଉଁ ଫୋନ୍ ସହିତ କ୍ୟାମେରା ସହିତ କନେକ୍ଟ କରିନେଇଛି,
ஆகிடுச்சு.